नमस्कार दर्शक बंधु मु शारदा आपण मानक पुणी थे स्वागत करुच्ची ओडिशा फार्मिंग चैनल कृषक साथी ओडिशा को। दर्शक बंधु पूर्वर आपण मैंने उत्कल फैंसी एग्रो गोटे आमर जो विदेशी कुकुड़ा फार्म आम कभर करूँ से संबंध में जानते तेज दर्शक बंधु से ही भिडियो आम आलोचना करूँ कि से जो चाषी भाई जी अच्छा से किपर 30-40 हजार टाँह रोजगार करपारे गोटे छोटिया घर रोजगार करपारे संबंध में से पूर्व भिडियो जानते किंतु वर्तमान जो भिडियोटी आम आज भिडियो करने जाऊँ से भिडियो आपने जाना पाइबे कि आपण मैंने किभली सेमती परिका 35-40 हजार टाँह रोजगार करेंगे विदेशी कुकुड़ा पालन किपर कर भल दुई पैसा रोजगार करेंगे तेज दर्शक बंधु संपूर्ण बरणी आपण मैंने भिडियोटी को प्रथम शेष पर्यटन देखु था तेज दर्शक बंधु आज डेरी न कर सीधा चलाऊ जे टॉपिक भाई नमस्कार नमस्कार आम चैनल कृषक साथी ओडिसा को आपन स्वागत करूछि आपन को परिचय टिके हम दर्शक मन प्रथम दियो मो नाम अविनाश आ मु उत्कल फैंसी फार्म ओनर हमर लोकेशन टा होची भुवनेश्वर सिफा सामना रे अनमोल कॉलेज अछि अनमोल कॉलेज गली रे आपन एंट्री कर करू पाई जिवे फार्म रो लोकेशन आ तबे आपन कोन करछन्ते आमर एठी आमे विभिन्न टाइप्स रो एक्जोटिक चिकेन सब फार्मिंग करछु जो ऑर्नामेंटल चिकेन अन्य कंट्री रो जो माने देसी जो मानकर भल एगिंग क्वालिटी रहउछि आउ लॉन्ग लाइफ स्पैन रहउछि से मानको एठी चासो कराउछि आज्ञा तबे आमे आगुरु मध्ये आपनकर वीडियोस बनैथिलु से वीडियो रे आमे बहुत गुडे वैरायटी रो विदेशी कुकुड़ा देखैथिलु एवं सेमानक अंडा दवा क्षमता विषय रे आमे आलोचना करथिलु किंतु वर्तमान जो कुकुड़ा आपण पाखरे अछि पूर्णी को नुवा कुकुड़ा आपण पाखरे आसीछि से संबंध रे वर्तमान पई ए वीडियो टे जानिबा तो प्रथमे आपे कोडो आरंभ करबा प्रथमे आमे आरंभ करबा कोचिन रु आज्ञा ये होचंदी मिनिएचर कोचिन आज्ञा ये चाइनीज ब्रीड अंकर भी 9 रु 10 वर्ष लाइफ स्पैन रहउछि आज्ञा आ 7 रु 8 वर्ष एगलिंग कैपेसिटी रहउछि पर ईयर 200-250 बले अंडा देबे आज्ञा आ ए माने बेसी स्पेस भी नेबे नी छोटो साइज रे कुकुडा आ एक्जोटिक टाइप रे आपण आकु माने केजिंग करिकि भी रखि परिबे जेमदि अन्य चढ़ई फढ़े सब रखुचंदी सेइ बले आंकु भी केजिंग करिकि आराम से रखि परिबे आज्ञा आ अंकर एगलिंग कैपेसिटी भी बहुत बेटर रहबो नॉर्मल डेवलप देसी ब्रीड कोठारु अच्छा तबे ए माने केते वर्ष बंची परिबे ए माने को लाइफ स्पैन रहउछि 9 रु 10 वर्ष आ अंडा दबर कैपेसिटी रहउछि 8 रु 9 वर्ष तबे हमर परवर्ती जो ब्रीड ते रहिछि से परवर्ती को ब्रीड अछि परवर्ती ब्रीड होउछि हमर ये फेंटेल जापानीज बेंटम आज्ञा आंकर भी एगिंग कैपेसिटी बहुत बेटर रहउछि आज्ञा 9 रु 10 वर्ष एगिंग कैपेसिटी रहउछि लाइफ स्पैन रहउछि आ ए माने भी बहुत छोटो स्पेस रे आपण फार्मिंग करिके हमकु ग्रो करि परिबे आज्ञा तबे परवर्ती जो ब्रीड ते अछि कोन अछि तबे दर्शक बंधु आपण माने देखि परथिबे एमती छोटो छोटो केज बनाई केज बन ता भितर भाई बहुत सुंदर भाव कुकुड़ा गुड़ रखी ये गोटे कुकुड़ा अच्छी तेज भाई परवर्त जो कुकुड़ा अच्छी कौन परवर्त ब्रीड हूँ मलेशिया शर्मा आज्ञा ये मलेशियन ओरिजिन आउ बहुत स्मॉलेस्ट चिकेन आपण को चढ़ई भाया जमी चढ़ई फड़े लोक रखुं लाइक से भाई भी आपड़ रखिपारे मलेशिया शर्मा को आउ बहुत कम स्पेस रहीक ग्रो करेंगे आजिकल बहुत कंट्रीज मानक टेबुल फाइटिंग भी यूज करुँ आउ जमी अन्य चिकेन फाइटिंग्स करुँ चिकेन गुरा मोटालीटी होती बट आदि नो मोटालीटर चान्स रोचे आउर एगिंग कैपेसीटी और लाइफ स्पैन भी 8-9 वर्ष भाया रोच अंडार साइज छोट र बट चिकेन ब्रीड हिसाब रे ये बहुत बेटर ब्रीड स्पेस कम आउ कम जगह रे माने पालन होई परिबे आज्ञा तबे आमे पूर्व थरिक आस्तिलु कोलंबियन ब्रह्मा देखिथिलु कोलंबियन ब्रह्मा रे मध्ये आपण पाखरे बर्तन में भलो कलेक्शन रखी चंदी आपण देखि परिबे तबे परवर्ती जो ब्रीड आमे को ब्रीड देखिबा परवर्ती ब्रीड आमे देखिबा लेकेन वेल्डर आज्ञा तबे दर्शक बंधु ये देखंतु ये गोटी प्रजाति रो विदेशी कुकुड़ा एवं यार जो गंजा रही आप निश्चित भाव देखिपारे के सुंदर देखा जाने जे जहाँ फार्म हाउस अच्छी से मैंने ये प्रजातिर कुकुड़ा सब नहीं कि निज फार्म हाउस सुंदरता को बढ़े पारे तेरे बर्तमान पर आम यही कुकुड़ा प्रजाति विषय भाई जानवा ये हूँ रशियन ओरिजिन आर भी 9-10 वर्ष लेकिन बिल्डर लाइफ स्पैन रही माने मीट प्रपोजल रे आउ एगिंग प्रपोजल रे पालन कर परबे आउ हमर अंडा दबर कैपेसिटी 250 बले रहउची पर ईयर 250x देबे आउ अलंग 8 रु 9 वर्ष पर्यंत बहुत लॉन्ग टर्म पर्यंत माने अंडा देबे अच्छा आउ अंक देरे इम्युनिटी भी बहुत बेटर रहउची माने कोनोसी डिजीज कोनोसी
ଫଙ୍ଗସ୍ କି କୌଣସି ବ୍ୟାକ୍ଟେରିଆଙ୍କୁ ମାନେ ନର୍ମାଲି ଆଟାକ୍ କରିପାରିବ ନାହିଁ କି କୌଣସି ପ୍ରକାର ମାନେ ଜର୍ମସ୍ ଇନଫେକ୍ସନ୍ ବଗେରାରୁ ବି ଏମାନେ ବଞ୍ଚିତ ରହିବେ ଆଉ ବେଟର ଅପସନ୍ ଆପଣଙ୍କୁ ଏଇଟାକୁ ପାଳନ କରିକି ଗ୍ରୋ କରିପାରିବେ ଇଜିଲି କୌଣସି ନୋ ଭ୍ୟାକ୍ସିନେସନ୍ ଆଜ୍ଞା ଚାଷ କରିଲେ ଆପଣଙ୍କର ମୋର୍ଟାଲିଟି ରେସିଓ ବି ବହୁତ କମ୍ ହବ ଆଉ ଦେନ୍ ଫାର୍ମିଂ କ୍ଷେତ୍ରରେ ବି କିଛି ଲାଭଜନକ ଭୂମିକା ରହିବ ତେବେ ଭାଇ ପରବର୍ତ୍ତୀ ଯୋଉ ବ୍ରିଡ୍ ଅଛି ଆମେ କୋଉ ବ୍ରିଡ୍ ଦେଖିବା ପରବର୍ତ୍ତୀ ବ୍ରିଡ୍ ଆମେ ଆଗରୁ ଆପଣମାନଙ୍କୁ ଦେଖେଇଥିଲୁ କଲମ୍ବିଆନ୍ ବ୍ରହ୍ମା ଆଜ୍ଞା ତାର ଆହୁରି କେତେଟା କଲେକ୍ସନ୍ ଆସିଛି ଆମ ପାଖରେ ଲାଇକ୍ ବ୍ଲାକ୍ କଲର୍ ଆଜ୍ଞା ଗୋଲ୍ଡେନ୍ କଲର୍ ଆଜ୍ଞା ଦେଖିପାରୁଥିବେ ଆପଣ ତେବେ ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟରେ ଆମେ କଲମ୍ବିଆନ୍ ବ୍ରହ୍ମା ପାଖରେ ଆସି ପହଞ୍ଚିଛୁ ଆପଣମାନେ ନିଶ୍ଚିନ୍ତ ଭାବେ ଆଗରୁ ଆମ ଚ୍ୟାନେଲ୍ରେ କଲମ୍ବିଆନ୍ ବ୍ରହ୍ମା କୁକୁଡ଼ାକୁ ଦେଖିସାରିଥିବେ କିନ୍ତୁ ଏବେ ଦେଖନ୍ତୁ ଆହୁରି ମଧ୍ୟ ସୁନ୍ଦର ସୁନ୍ଦର ପ୍ରଜାତିର କଲମ୍ବିଆନ୍ ବ୍ରହ୍ମା ଆମ ପାଖରେ ଆଭେଲେବୁଲ୍ ହେଇଯାଇଛି ତ ଭାଇ ଏଇ ଯେଉଁ କଲମ୍ବିଆନ୍ ବ୍ରହ୍ମା ଆପଣ ଆଗରୁ ତ ଆମେ ଭିଡ଼ିଓସ୍ ବନେଇଥିଲେ କିନ୍ତୁ ଏଇ ଯେଉଁ ପ୍ରଜାତିର କୁକୁଡ଼ା ଜଣେ କାହିଁକି ପାଳନ କରିବ ଏଇ ଯେଉଁ ପ୍ରଜାତିର କୁକୁଡ଼ା ପାଳନ କରିବା କ'ଣ କି ମାନେ ଦେଖିବାକୁ ପ୍ରଥମତଃ ସୁନ୍ଦର ଦେନ୍ ଆଙ୍କର ମାନେ ଅନ୍ୟ କୁକୁଡ଼ା ଅପେକ୍ଷା ଯେତେକ ବ୍ରିଡ୍ ସବୁ ଏବେ ଇଣ୍ଟ୍ରୋଡ୍ୟୁସ୍ କଲି ତାଙ୍କ ଅପେକ୍ଷା ଆଙ୍କର ଏଗିଂ କାପାସିଟି ବହୁତ ବେଟର ଆଜ୍ଞା ଆଉ ଏମାନଙ୍କର ଲାଇଫ୍ ସ୍ପାନ୍ ଆଉ ଇମ୍ୟୁନିଟି ବି ବହୁତ ଅଧିକା ମାନେ ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ଅନ୍ୟ କୁକୁଡ଼ା ଅପେକ୍ଷା ଆଉ ରୋଗ ପ୍ରତିରୋଧକ ଶକ୍ତି ବି ବହୁତ ଅଧିକା ଆପଣଙ୍କୁ ଆରାମସେ ମାନେ ଚାଷ କରିପାରିବେ ଆଉ ଦେଖିବାକୁ ବି ଗଲେ ଆପଣଙ୍କର ଭେରାଇଟିସ୍ ଇଣ୍ଡିଆରେ ବହୁତ କମ୍ ପାଇବେ ଆଜ୍ଞା ତେବେ ବର୍ତ୍ତମାନ ସମୟରେ ଯେଉଁ ଫାର୍ମ ହାଉସ୍ରେ ଯେଉଁ ଚାଷୀ ଭାଇ ମାନେ ଫାର୍ମ ହାଉସ୍ କରୁଛନ୍ତି ବହୁତ ବି ଆମକୁ କଲ୍ ଆସେ କି ଭାଇ ଆମେ ତାରି ପାଞ୍ଚଟି ପ୍ରଜାତିର କୁକୁଡ଼ା ପାଳନ କରିବୁ ତେବେ ଏଇ ଫ୍ୟାନ୍ସି ପ୍ରଜାତିର କୁକୁଡ଼ାକୁ ସେମାନେ ପାଳନ କରି ନିଜର ଫାର୍ମର ସୁନ୍ଦରତାକୁ ବଢ଼େଇପାରିବେ ହଁ ନିଶ୍ଚୟ ୟାକୁ ପାଳନ କରିକିରି ବ୍ରହ୍ମାକୁ କଲମ୍ବିଆନ୍ ବ୍ରହ୍ମା ହଉ କି ଆମର ଅନ୍ୟାନ୍ୟ ବ୍ରିଡ୍କୁ ପାଳନ କରିକିରି ଆପଣ ଖାଲି ଯେ ନୁହଁ ଯେ ଫାର୍ମର ସୁନ୍ଦରତା ବଢ଼େଇବେ ଉଭୟ ଅଣ୍ଡା ଓ ମାଂସ କ୍ଷେତ୍ରରେ ବି ଆପଣ ଲାଭଜନକ ରହିବେ ତେବେ ଏମାନଙ୍କ ଲାଇଫ୍ ସ୍ପାନ୍ କେତେ ଦିନ ଲାଇଫ୍ ସ୍ପାନ୍ ଆଙ୍କର ରହୁଛି 12-14 ବର୍ଷ ଭଳିଆ ଆଉ ଅଣ୍ଡା ଦେବାର କାପାସିଟି ବି 8-10 ବର୍ଷ ଭଳିଆ ରହୁଛି ପର୍ ଇୟର 250-300 ଭଳିଆ ଅଣ୍ଡା ଏମାନେ ଦେବେ ଆଜ୍ଞା ପରବର୍ତ୍ତୀ ଯେଉଁ ବ୍ରିଡ୍ ଅଛି ଆମେ କୋଉ ବ୍ରିଡ୍ ଦେଖିବା ବ୍ରିଡ୍ ଆମେ କଭର କରିବା ଓନୋଗା ଡୋରି ଆଜ୍ଞା ଓନୋଗା ଡୋରି ଓନୋଗା ଡୋରି ଏଇଟା ହେଉଛି ଗୋଟେ ଜାପାନିଜ୍ କଲଚର ବ୍ରିଡ୍ ଆଜ୍ଞା ଆର ଲାଞ୍ଜ ଟିକେ ଛୋଟ ଅଛି ଆହୁରି ଅନ୍ୟାନ୍ୟ ଆମର ସେଲ୍ ତ ହୋଇଗଲାଣି ଯାହାର ଲାଞ୍ଜ ବହୁତ ବଡ଼ ବଡ଼ ରୁହେ ଆଜ୍ଞା ଆପଣ ଏଠି ଦେଖିପାରୁଥିବେ ଆଜ୍ଞା ଏ ବହୁତ କ୍ୟୁଟେଷ୍ଟ କୁକୁଡ଼ା ଆଙ୍କର ଲାଇଫ୍ ସ୍ପାନ୍ ବହୁତ ଅଧିକା 15 ଇୟର୍ସ ଭଳିଆ ଅଣ୍ଡା ଦେବାର କାପାସିଟି ରହୁଛି ପର୍ ଇୟର୍ ଆଙ୍କର ଅଣ୍ଡା କମିବ ସତ ଯେହେତୁ ଏମାନେ ଆଙ୍କର ୱେଟ୍ ଏତେ ନାହିଁ ପର୍ ଇୟର 150-180 ଭଳିଆ ଅଣ୍ଡା ଦେବେ କିନ୍ତୁ 15 ଇୟର୍ସ ପର୍ଯ୍ୟନ୍ତ ଅଣ୍ଡା ଦେବେ ଆଉ ଲାଇଫ୍ ସ୍ପାନ୍ ଆଙ୍କର 18-20 ବର୍ଷ ରହୁଛି ଆଚ୍ଛା ଆଉ ତାର ଏଜ୍ ଅନୁସାରେ ତାର ଲାଞ୍ଜର ସେତିକି ଗ୍ରୋ କରିବ ଏଜ୍ ଅନୁସାରେ ଲାଞ୍ଜ ଗ୍ରୋ କରିବ ହଁ ଏଜ୍ ଅନୁସାରେ ଏବେ ଇଏ 6 ମନ୍ଥର ତ 6 ମନ୍ଥ ଅନୁସାରେ ତାର ଲାଞ୍ଜ ଗ୍ରୋ କରିଛି ଆପଣ ଦେଖିପାରୁଥିବେ ଦେନ୍ 1.5 ବର୍ଷର 2 ବର୍ଷ 3 ବର୍ଷ ପରେ ସେ ଅଟୋମେଟିକ 4 ଫୁଟ୍ 6 ଫୁଟ୍ ଅଟୋମେଟିକ ହବ ଆଚ୍ଛା ପରବର୍ତ୍ତୀ କେଉଁ ବ୍ରିଡ୍ ଅଛି ପରବର୍ତ୍ତୀ ବ୍ରିଡ୍ ଅଛି ଫୋନିକ୍ସ ଆଜ୍ଞା ଫୋନିକ୍ସ ଯେଉଁ ବ୍ରିଡ୍ ଆପଣ କହିଲେ ଫୋନିକ୍ସଟା ମାନେ କେଉଁ ଦେଶର ବ୍ରିଡ୍ ଫୋନିକ୍ସ ହେଉଛି ରଷିଆନ୍ ଓରିଜିନ୍ ଆଜ୍ଞା ରଷିଆନ୍ ଓରିଜିନ୍ ତାପରେ ତାର ବି ଟେଲ୍ ବହୁତ ଲମ୍ବା ରହିବ ଆଉ ଚିକେନ୍ଟା ବି ବହୁତ ଗ୍ଲୋଇଂ ଚିକେନ୍ ଆପଣ ତାକୁ ଦେଶୀ ଚିକେନ୍ ଭାବରେ ବି ଫାର୍ମିଂ କରିପାରିବେ ଆଜ୍ଞା ଦେଖିବେ ଆସନ୍ତୁ ତେବେ ଦର୍ଶକ ବନ୍ଧୁ ବିଭିନ୍ନ ପ୍ରଜାତିର ବିଦେଶୀ କୁକୁଡ଼ା ଭାଇଙ୍କ ପାଖରେ ଆଭେଲେବୁଲ୍ ଅଛି ଆପଣମାନେ ନିଶ୍ଚିନ୍ତ ଭାବେ ଭାଇଙ୍କ ପାଖରୁ ଆସିକି ନେଇପାରିବେ ଆପଣମାନେ ଦେଖନ୍ତୁ ଇଏ ଗୋଟେ ପ୍ରଜାତିର କୁକୁଡ଼ା ଭାଇ ଆମେ ସମାନ ଦେଖୁଛୁ ଆମେ ସେଠି ମଧ୍ୟ ଦେଖିଲେ ଗୋଟିଏ କୁକୁଡ଼ା ଅଛି ତା'ର ଲାଞ୍ଜ ଲାଞ୍ଜ ମଧ୍ୟ ଅଛି ବହୁତ ବଡ଼ କିନ୍ତୁ ଇଏ ମଧ୍ୟ ସେମିତି ଲାଞ୍ଜ ବହୁତ ବଡ଼ ଲାଞ୍ଜ ଅଛି ଏଇ ଫୋନିକ୍ସର ଡିଫରେନ୍ସ ରହିବ କି ଫୋନିକ୍ସର ଟେଲ୍ଟା ହାଇଟ୍ରେ ରହିବ ଆଉ ଅନୁଗାଡ଼ର ଟେଲ୍ଟା ମାନେ ପାରାଲାଲ୍ ହେଇକି ରହିବ ଭୂମି ସହିତ ଆଜ୍ଞା ଆର ଟେଲ୍ଟା ହାଇଟ୍ ହେଇକି ରହିବ ଯେମିତି ଆମର ନର୍ମାଲ୍ ଜଙ୍ଗଲ ଫଲ୍ସର ଯେମିତି ଥାଏ କ୍ୱାଲିଟି ସେମିତି ଆଙ୍କର ଆପଣ କ୍ୱାଲିଟି ପାଇବେ ଆପଣ ଟେଲ୍ ଦେଖିପାରୁଥିବେ ଆଜ୍ଞା ବହୁତ ବେଟର କ୍ୱାଲିଟି ହବ ଆଉ ଟେଲ୍ ଆହୁରି 3 ଫୁଟ୍ରୁ 5 ଫୁଟ୍ ଗ୍ରୋ କରିବ ଆଜ୍ଞା ତାଙ୍କର ଲାଇଫ୍ ସ୍ପାନ୍ ରହୁଛି ମାନେ 9-10 ବର୍ଷ 8-7 ବର୍ଷ ଭଳିଆ ଏମାନେ ଅଣ୍ଡା ଦେଉଛନ୍ତି ଆଉ ଏମାନେ ଭଲ ମାନେ ଗୁଡ୍ ଏଗ୍ ଲେୟର୍ସ ଆଜ୍ଞା ପର୍ ଇୟର 240x-250x ଭଳିଆ ଅଣ୍ଡା ଦେଇପାରିବେ ଆପଣ ଏଠି ଦେଖିପାରୁଥିବେ ଅଣ୍ଡା ହେଉଛି ଆମେ କଲର୍ ଦେଉଛୁ ଆଜ୍ଞା
ଆଉ ଆମେ ବି ଏଇ ଅଣ୍ଡାରୁ ଆଗକୁ ଛୁଆ ଫୁଟେଇକି ଏଇଥିରୁ ହିଁ ରେଭିନ୍ୟୁ ଜେନେରେଟ୍ କରୁଛୁ। ଯେକୌଣସି ଚାଷୀ ଭାଇ ଚାହିଁବେ ଆମଠୁ ଛୁଆ ନେଇକରି ବା ଅଣ୍ଡା ନେଇକରି ନିଜେ ହ୍ୟାଚ୍ କରିପାରିବେ ବା ନିଜେ ବ୍ରିଡ୍ସ ନେଇକରି ନିଜେ ହ୍ୟାଚ୍ କରିକିରି ଅଲ୍ ଓଭର୍ ଇଣ୍ଡିଆ ଏମାନଙ୍କର ଡିମାଣ୍ଡ ଏବେ ବଢ଼ିବାରେ ଲାଗିଛି, ଯେହେତୁ ଏମାନେ ଗୁଡ୍ ଏଗ୍ ଲେୟର୍ସ। ଆଉ ଆପଣ ଆରାମସେ ନେଇକରି ଏମାନଙ୍କୁ ଚାଷ କରିପାରିବେ। ଆଉ ଏବେ ସିଲ୍କି ଅଛି, ଆଉ ପଲିଶ କ୍ୟାପ୍ ଅଛି। ଆପଣ ଯଦି କହିବେ ଅର୍ଡର୍ ଅନୁସାରେ ଆମେ ମଗେଇକି ଦେଉଛୁ। ହେଲେ ଆମର ତ ଏଠି ଛୋଟ ଜାଗା, ସ୍ପେସ୍ ଅନୁସାରେ ଆମେ ମେଣ୍ଟେନ୍ କରୁଛୁ। ବେଶୀ ସ୍ପେସ୍ ନାହିଁ ଆମର, ନା ଚିକ୍ସ ବଡ଼ କରିବାକୁ ସ୍ପେସ୍ ଅଛି, ତ ସେଥିପାଇଁ ଆମେ ଅଳ୍ପ ବ୍ରିଡ୍ ମେଣ୍ଟେନ୍ କରୁଛୁ, ଯେଉଁଥିରେ କି ମାନେ ଲୋକଙ୍କର ଯେଉଁଟା ବେଶୀ ଡିମାଣ୍ଡିଂ ହେବ ଆଉ ଭଲ ଏଗିଂ କ୍ୱାଲିଟି ଯେଉଁମାନେ କରିଥିବ ସେଇଭଳିଆ ବ୍ରିଡ୍ସରେ ସବୁ ଆମେ ଡିଲ୍ କରୁଛୁ। ଆଉ ସିଲ୍କି ବି ଦେଖିଲେ ଆପଣ ବହୁତ ବେଟର୍ କ୍ୱାଲିଟିର ଆସିଛି, ଏବେ ଇମ୍ପୋର୍ଟେଡ଼୍ କ୍ୱାଲିଟି ରହିବ ସିଲ୍କି। ଆଉ ପ୍ରାଇସିଂ ବି ଆପଣଙ୍କ ଥ୍ରୁରେ ବି ଯିଏ ଆସିବ ସେ ବହୁତ ଡିସ୍କାଉଣ୍ଟ ବି ଭଲ ପାଇବ। ଦେନ୍ ଆଗରୁ ଯାହା ପ୍ରାଇସିଂ ଥିଲା ପ୍ରାଇସିଂ ସବୁ ସେମ୍ ରହିଛି, କୌଣସି ଜିନିଷରେ ପ୍ରାଇସିଂ ବଢ଼ିନି। ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି କି ନାହିଁ ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।